କଟକରେ କରୋନା କଟକଣାକୁ ଲୋକେ ମାନୁନଥିବା ଅଭିଯୋଗ ହୋଇଛି। ତେବେ ବର୍ତ୍ତମାନ ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବା ବେଳେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତାକୁ ଅବଲମ୍ବନ କରିବା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ତେବେ କଟକରେ ଅନେକ ବ୍ୟକ୍ତି ଏହି ନିୟମକୁ ମାନୁନଥିବା ଦେଖିବାକୁ ମିଳିଛି। ଏନେଇ କଟକ ରେଭେନ୍ସା ଟ୍ରାଫିକ୍ ଛକରେ ସ୍ଥିତି ପରଖିଥିଲେ ଆମ ପ୍ରତିନିଧି ନିରଞ୍ଜନ ଭୋଇ। ଦେଖୁଥିବେ ମାସ୍କର ଯେଉଁଭଳି କଟକଣା ଲାଗୁ ହୋଇଥିଲା, ଯେଉଁଭଳି ଚାଲିଥିଲା ମାସ୍କର ଚେକିଂ ଏବଂ ଡବଲ ହେଲମେଟ୍, ବାଇକ୍ରେ ଜଣେ ବସିଲେ ଦୁଇଟି ହେଲମେଟ୍ ପିନ୍ଧିବେ, ଦୁଇଟି ହେଲମେଟ୍ ପରିବର୍ତ୍ତେ ବର୍ତ୍ତମାନ କେହି ହେଲମେଟ୍ ପିନ୍ଧୁନାହାନ୍ତି। ଆପଣ ଦେଖୁଥିବେ ସ୍ପଷ୍ଟ ଭିଜୁଆଲରୁ ହେଲମେଟ୍ କେହି ପିନ୍ଧୁନାହାନ୍ତି, ଯିବା ଆସିବା କରୁଛି, ବିନା ହେଲମେଟ୍ରେ ବି ଯିବା ଆସିବା କରୁଛନ୍ତି, ରଫ୍ ସାଇଡ଼୍ରେ ବି ଯାଉଛନ୍ତି। ଆପଣ ସ୍ପଷ୍ଟ ଭିଜୁଆଲ ଦେଖୁଛି, ଇଏ ହେଉଛି କଲେଜ ଛକ, କଟକ କଲେଜ ଛକର ଭିଡ଼ିଓ ଆପଣ ଦେଖାଉଛି। କଟକରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।